ନାହିଁ ଯେହେତୁ ସେଥିରେ ସେଣ୍ଟର ଆମେ 70 ପଇସାରେ ଦରଦାମକୁ ଆଖି ଆଗେ ଲେମ୍ବୁ, ତା ସାଙ୍ଗେ ଗୋଟେ ଲେମ୍ବୁ ଆଣି ଜିଲ୍ଲାମାନଙ୍କରେ 5 ଟଙ୍କା 50 ପଇସା ପ୍ରତ୍ୟେକ ଜିଲ୍ଲାରେ କଲା ସମୟରେ ଆମର ଯେଉଁ ଆମର ଦାବି ରହିଲା ଯେ ସରକାର ଯେଉଁ ଏବେ 15 ତାରିଖରୁ ନୂଆ ମେନୁ ଷ୍ଟାର୍ଟ କରିଛନ୍ତି, ସେଇଟା ଆମର ଯେଉଁ ନୂଆ ମେନୁ ଷ୍ଟାର୍ଟ କରିଛନ୍ତି ସେଠି ପଇସା ବଢ଼େଇ ନାହାନ୍ତି, ସେଇ 8 ଟଙ୍କା ହିଁ ରହିଛି। 8 ଟଙ୍କାରୁ ଆମର ଯାଉଛି 30 ପଇସା ଯାଉଛି ଆମର ଚାଉଳ ଆଉ ଟ୍ରାନ୍ସପୋର୍ଟ ଚାର୍ଜେସ୍, ଆଉ ରହିଲା 7 ଟଙ୍କା 70 ପଇସା। 7 ଟଙ୍କା 70 ପଇସାରେ 5 ଟଙ୍କା 50 ପଇସା ଆପଣଙ୍କର ଅଣ୍ଡା ଯିବ, ଆଉ ସକାଳ ଜଳଖିଆ ପାଇଁ ଟଙ୍କେ 50 ପଇସା, ବାକି ରହିଲା ଆଉ 70 ପଇସା। 70 ପଇସାରେ ପରିବା, ତେଲ, ଲୁଣ, କାଠ, ମସଲା, ଲେମ୍ବୁ ଏତକ କିଣିବା କ'ଣ ସମ୍ଭବ କି? ତେଣୁକରି ଆମେ ସରକାର ପାଖରେ ଦାବି ଉପସ୍ଥାପନ କରୁଛୁ ଯେ ୟାର ମେନୁ ଯେଉଁ ଦେଇଛନ୍ତି ତାକୁ ଆଉ ଥରେ ପୁନରାବୃତ୍ତି କରିକିରି ସରକାର ପଇସା କିଛି ବଢ଼ାନ୍ତୁ, ନହେଲେ ୱାର୍କରମାନଙ୍କୁ ସାମଗ୍ରୀ ସେଣ୍ଟରକୁ ଯୋଗାଇ ଦିଅନ୍ତୁ। ତ ପୁରୁଣା ମେନୁ କ'ଣ ଥିଲା? ପୁରୁଣା ମେନୁ ଥିଲା ଯେ ମାସକୁ ସପ୍ତାହକୁ 2 ଦିନ ଅଣ୍ଡା ଥିଲା, ଆଉ ମାଆମାନଙ୍କୁ 3 ଦିନ ଅଣ୍ଡା ଛୁଆମାନେ ଖାଇବା ପାଇଁ, ଆଉ 2 ଦିନ ଅଣ୍ଡା ଗର୍ଭବତୀ ପ୍ରସୂତିଙ୍କୁ ଦିଆଯାଉଥିଲା, ଆଉ 6 ମାସରୁ 3 ବର୍ଷ ଛୁଆଙ୍କୁ ଦିଆଯାଉଥିଲା। ଆମର 2 ଦିନ ଅଣ୍ଡା ଦିଆହେଉଥିଲା, ଏ 2 ଦିନ ଅଣ୍ଡା ଦିଆଯାଉଥିଲା, 3 ଦିନ ଖାଇବା ପାଇଁ ଦିଆଯାଉଥିଲା। ସେଥିରେ ବି ଆମ କଳାହାଣ୍ଡି ଜିଲ୍ଲାରେ ପ୍ରତ୍ୟେକ ଜିଲ୍ଲାରେ 5 ଟଙ୍କା 8 ଟଙ୍କା ଅଣ୍ଡା କଲାବେଳେ ଆମକୁ ସେତେବେଳେ 5 ଟଙ୍କା କରାଗଲା। ଆମେ ପୁରୁଣା ଡିଏସ୍ଡବ୍ଲ୍ୟୁ ଥିଲା, ତାଙ୍କୁ ଯେତେବେଳେ ଆମେ କହିଲୁ ସାର୍ ସବୁ ଜିଲ୍ଲା ଯଦି କରାହେଉଛି ଆମଟା କାହିଁ କରାଯାଉନି, ମାତ୍ର ଛତୁଆ ଗ୍ରୁପକୁ ଅଧିକା ପଇସା ବଢ଼େଇ ଦେଲେ, ଆମକୁ ସେ 5 ଟଙ୍କାରେ ହିଁ ସୀମିତ ରଖିଲେ। 5 ଟଙ୍କାରେ କିଣିବାଟା ଅଣ୍ଡା ବହୁତ କଷ୍ଟସାଧ୍ୟ ହେଉଛି। ଯେଉଁମାନେ ଅଣ୍ଡାବାଲା ଦେଉଛନ୍ତି ଅଣ୍ଡା ରେଟ୍ ଦିନକୁ ଦିନ ବଢ଼ି ଚାଲିଛି, କିନ୍ତୁ 5 ଟଙ୍କାରେ ଆମକୁ ପୋଷଉନି। ତେଣୁ ସରକାରଙ୍କୁ ଆପଣଙ୍କ ଜରିଆରେ ଆମେ ଦାବି କରୁଛୁ ଯେ ଆମକୁ ମେନୁର କିଛି ପଇସା ବଢ଼ାଯାଉ, ଯାହାଦ୍ୱାରା ଆମେ ଅଣ୍ଡା ଟିଏଚ୍ଆର୍ ବି କରିବାକୁ ସୁବିଧା ହେବ, ପିଲାମାନଙ୍କୁ ଅଣ୍ଡା ଖାଇବାକୁ ଦେବାକୁ ସୁବିଧା ହେବ, ଯେହେତୁ ଦରଦାମ ବୃଦ୍ଧି ହେଲାଣି। ଏବେ ସରକାର ଯୋଜନା କରିଛନ୍ତି ସପ୍ତାହକୁ 3 ଦିନ ଗର୍ଭବତୀ ପ୍ରସୂତିକି ଅଣ୍ଡା ଦେବା ପାଇଁ, ଆଉ 5 ଦିନ ଛୁଆମାନଙ୍କୁ ଖାଇବା ଲାଗି ଅଣ୍ଡା ଦେବା ଲାଗି ସରକାର କରିଛନ୍ତି। ଆଉ ମେନୁ କରିଥିଲେ ଯେ ମୁଢ଼ି ଲଡ଼ୁ ଦିଆହେଉଥିଲା, ମୁଗ ଦିଆହେଉଥିଲା, ମୁଗ ଗଜା ମୁଗ ଦିଆହେଉଥିଲା ଖାଇବା ପାଇଁ, କିନ୍ତୁ ଏବେ ତା'ର ମେନୁ ଚେଞ୍ଜ କରିକିରି ଆମକୁ ଯେଉଁ ସୁଜି ଆଉ ଅଟା ଆଉ ବେସନ ଲଡ଼ୁ ଦିଆଯାଉଛି, ଚୁଡ଼ା ଲଡ଼ୁ କରିକି ଦେବା ପାଇଁ କୁହାଯାଉଛି, ତାପରେ ଆମର ଯେଉଁ ଗଜା ମୁଗ କରିକି ଦେବା ପାଇଁ। 3ଟା ଆଇଟମ୍ କଲାବେଳକୁ 7 ଟଙ୍କା 70 ପଇସା କରିବାଟା ସମ୍ଭବପର ନୁହେଁ। ସେ ପଇସା ବୃଦ୍ଧି କରିବା ଦରକାର। ସେ 7 ଟଙ୍କା 70 ତ ପୁରୁଣା ଥିଲା, ତାକୁ ଆଉ ଥରେ ବି ସେ 7 ଟଙ୍କା 70 ହିଁ କରିଛନ୍ତି, 8 ଟଙ୍କାରୁ 7 ଟଙ୍କା 70 ହିଁ କରିଛନ୍ତି। କାହିଁ 8 ଟଙ୍କାରୁ 30 ପଇସା ଆମର ଚାଉଳ ଆଉ ଟ୍ରାନ୍ସପୋର୍ଟ ଚାର୍ଜେସ୍ ନେଉଛନ୍ତି, ଆଉ 7 ଟଙ୍କା 70 ପଇସା ଆମକୁ ଦେଉଛନ୍ତି। ସେ 7 ଟଙ୍କା 70 ପଇସାରେ କରିବାଟା ସମ୍ଭବ ନୁହେଁ। ଯଦି ନାହିଁ ତାହେଲେ ସରକାର ଗୋଟେ ଡେମୋ କରିକି ଦେଖାନ୍ତୁ, ପ୍ରଶାସନ ଡେମୋ କରି ଦେଖାଉ ଯେ ସେ 7 ଟଙ୍କା 70 ପଇସାରେ କେତେ କେତେ କାର୍ଯ୍ୟକ୍ରମ ହେଉଛି, ଯେଉଁ ନିୟମ ଅଛି ସେ ନିୟମ ଅନୁସାରେ କରିକି ଦେଖାନ୍ତୁ ଯେ ଆମେ ଏମିତି କରୁଛୁ, ତାପରେ ଆମେ ଜାଣିବୁ ଯେ 7 ଟଙ୍କା 70 କେତେ କାମ ହେଇପାରେ।